ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଦଶହରା ଛୁଟି ବେଳେ ଆମେ ଆସିଥିଲୁ କଲିକତା ବୁଲିବା ପାଇଁକି, ବଟ୍ ମୋ ଏଡ଼ିଟ୍ ଟିକେ ଡେରି ହେଇଗଲା। ସୋ କିଛି ନାହିଁ, ଆପଣମାନେ ଏ ଭିଡ଼ିଓ ଏନ୍ଜୟ କରନ୍ତୁ। ମୋ ହୋଟେଲ ରୁମ୍ ଭ୍ୟୁ ଏମିତି ଅଛି କିଛି। ତ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁ ଆମେ ଫ୍ରେଶ୍ ହେଇଗଲୁ ଟିକେ। ଫାର୍ଷ୍ଟ ଡେରେ କ'ଣ ବ୍ରେକଫାଷ୍ଟରେ ଅଛି ଦେଖିବା। ଗରମ ଗରମ ପୁରୀ, ପୁରୀ ଛୋଲେ, ୱାଓ! ଆହା ହା ହା, ଚଣା, ସେଇଟା କ'ଣ? ୱାଓ! ଆଣ୍ଡ it's ଆଚାର, ଏ ତ ସମସ୍ତଙ୍କ ଫେଭରେଟ୍। ସୋ let's start. ଚାଲନ୍ତୁ, ଫଟାଫଟ ଖାଇଦେବା। ତ ଆସନ୍ତୁ ଦେଖିବା ମୋ ହୋଟେଲ ରୁମ୍ରୁ ବାହାରର କେମିତି ଭ୍ୟୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ହାଉଡ଼ା ବ୍ରିଜ୍ ଏଠୁ ପୁରା କ୍ଲିଅର୍ ଦେଖାଯାଉଛି, ପୁରା ଭିଜିବୁଲ୍ ହେଉଛି। ଦେନ୍ ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି, କାହିଁକିନା ମୋତେ ଫ୍ରେଶ୍ ହେଇ ପୁଣି ବାହାରକୁ ଯିବାର ଅଛି। ବାପରେ, କି ଭିଡ଼! କୋଲକାତା ସହର ସତରେ ବହୁତ ଭିଡ଼। ସବୁବେଳେ ଏଠି ଟ୍ରାଫିକ୍ ଜାମ୍ ଥାଏ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଠିକାର ଟ୍ୟାକ୍ସି ସବୁ ପୁରା ୟେଲୋ କଲର୍ର। ଦେଖନ୍ତୁ କେମିତିକା ଟ୍ୟାକ୍ସି। ତ ଆମର ସେପଟେ ଯେମିତି ଅଟୋ ଥାଏ, ତ ଏପଟେ ସେମିତି ଟ୍ୟାକ୍ସି ୟେଲୋ କଲର୍ର ଥାଏ। ତ ଏଇଟା ହେଉଛି ହାୱଡ଼ା ବ୍ରିଜ୍ ଆଣ୍ଡ ଆ ସାଇଡ଼୍ଟା ହେଉଛି ଗଙ୍ଗା ନଦୀ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ବ୍ରିଜ୍ଟା ହେଇଛି ସତରେ। ଆର ଗୋଟେ ଷ୍ଟୋରି ଅଛି। ଯିଏ ମାନେ ଏ ବ୍ରିଜ୍ ସବୁ କରିଥିଲେ, ତାଙ୍କର ଦୁଇ ହାତ କଟା ହେଇଯାଇଥିଲା। ତ ଏମିତି କିଛି ଟ୍ୟାକ୍ସି ଯିଏ ଚଲାଉଥିଲେ, ସେ କହୁଥିଲେ ଆମକୁ। ସେ କହୁଥିଲେ କି ଇଂରେଜ ଶାସନ ବେଳେ ଯେଉଁମାନେ ଏଠିକାର କାରିଗରୀ ଥିଲେ, ସେମାନଙ୍କ ହାତ ଏଥିପାଇଁ କାଟି ଦେଇଥିଲେ, କାହିଁକି ନା ସେକେଣ୍ଡ ଟାଇମ୍ ସେମାନେ ଆଉ ଗୋଟେ ଏମିତିକା ହାଉଡ଼ା ବ୍ରିଜ୍ ନ ବନେଇ ପାରନ୍ତୁ। ମେ ବି ସେ ଯାହା ବି ହେଇଥାଉ, କାହିଁକି ଆମେ ତ ଜାଣିନୁ ଠିକ୍ସେ। ଆପଣମାନେ ଯଦି ଜାଣିଛନ୍ତି ଆ ଷ୍ଟୋରି, ନିଶ୍ଚୟ କମେଣ୍ଟରେ କହିବେ। ଆଣ୍ଡ ଦେଖନ୍ତୁ ଏଠିକାର ଘର ଗୁଡ଼ାକ କେତେ ସୁନ୍ଦର, ଆଣ୍ଡ ଏ ହୋଟେଲ ଗୁଡ଼ାକ ବି ବହୁତ ସୁନ୍ଦର। ଦେଖନ୍ତୁ, ମମତା ବାନାର୍ଜୀଙ୍କ ପାଇଁ ଏଠି କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ଦଶହରା ପାଇଁକି ମେ ବି। ତ ଦେଖନ୍ତୁ କେମିତି ଲମ୍ବିଛି, ଏତେ ଲମ୍ବା। ଏଠି ସବୁ ଚେୟାର ସବୁ ପଡ଼ିଛି, ଲୋକମାନେ ଏଠି ବସିବେ। ମାନେ ବହୁତ ହି 2 କିଲୋମିଟର, 3 କିଲୋମିଟର ଯାଏ ଏଇଟା ପୁରା ଲମ୍ବି ଥିଲା। ଆଣ୍ଡ ଏଠିକାର ଘୋଡ଼ା ସବୁ ଏଠି କ'ଣ ପାଇଁ ଏମିତି ସବୁ ସଜା ହେଇଛି ବି ମୁଁ ଜାଣିନି। ତ ଦେଖନ୍ତୁ କେତେ ସାରା ଘୋଡ଼ା ଗାଡ଼ି, ସରୁନି, ପୁରା ସେମିତି ଲାଗି ରହିଛି। ବୋଧେ ଏଠି ସବୁ ବାହାଘର ଅର୍ଡ଼ର ନିଆଯାଏ କି ମେ ବି କ'ଣ ହେଇଥିବ। ତ ଆମେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆ ମେମୋରିଆଲ ହଲ୍ରେ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆର। ସେଠିକାର ରାଜାଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ଦେଖନ୍ତୁ, ପାର୍କ ବି କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ କଲିକତାର ଅନ୍ୟତମ ଭ୍ରମଣ ସ୍ଥାନ। ସେତେବେଳର କାରିଗରୀ ସବୁ ଦେଖନ୍ତୁ କେତେ ସୁନ୍ଦର ଥିଲା। ସୈନ୍ୟ ସାମନ୍ତ ସବୁ ହେଇଛନ୍ତି, ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖନ୍ତୁ ଭିତର ଦୃଶ୍ୟ କେତେ ସୁନ୍ଦର, କେତେ ମନଲୋଭା, ଆଖି ଲାଖିଗଲା ଭଳି ସବୁ ହେଇଛି କାରୁକାର୍ଯ୍ୟ। ସତରେ ସେତେବେଳେ ବହୁତ ସୁନ୍ଦର ସବୁ କାରୁକାର୍ଯ୍ୟ ହେଉଥିଲା। ଆଣ୍ଡ ସମସ୍ତେ ଏଠି ଫଟୋ ଭିଡ଼ିଓସ୍ ନେବାରେ ବ୍ୟସ୍ତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛନ୍ତି ଆମ ଭିକ୍ଟୋରିଆ, ରାଣୀ ଭିକ୍ଟୋରିଆ। ବହୁତ ସୁନ୍ଦର ମୂର୍ତ୍ତି ତାଙ୍କର ଅଛି ଏଠି। ତ ମୁଁ ଆଙ୍କୁ କହୁଥିଲି କି ଆରେ, ସମସ୍ତେ ଫଟୋ ଉଠାଉଛନ୍ତି, ଚାଲ ଆମେ ବି ଫଟୋ ଉଠେଇବା। ମୁଁ ତ ବହୁତ ସାରା ଫଟୋ ଭିଡ଼ିଓ ଉଠେଇଛି। ଆପଣମାନେ ମୋ ରିଲ୍ସ ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ, ଦ ସ୍ପିକିଂ ପାଣ୍ଡା ସର୍ଚ୍ଚ କରି। ଦେଖନ୍ତୁ, ମୁଁ ପୁରା ଘିରି ହେଇ ବୁଲୁଛି କେଉଁଠି କ'ଣ ଅଛି ଦେଖିବା ପାଇଁ। ଦେଖନ୍ତୁ ଏଠି କେମିତି ସବୁ ଯୁଦ୍ଧର ତଲୱାର ଅଛି। ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ଏସବୁ ରଖା ହୋଇଛି। ବାହାରର ଦୃଶ୍ୟ ଦେଖନ୍ତୁ, କିଛି ଏଇଭଳି ଥିଲା। ଆଖି ଲାଖିଯିବ, ସତ କହୁଛି, ଏଠିକି ଯିଏ ଯିବ। ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ଯଦି ଚାହୁଁଛନ୍ତି, ଏଠିକି ନିଶ୍ଚୟ ବୁଲିବାକୁ ଆସିପାରିବେ। ଆଣ୍ଡ ଏଇଟା ତ କୋଲକାତାର ଅନ୍ୟତମ ଭିଜିଟ୍ ପ୍ଲେସ୍। ଦେଖନ୍ତୁ, ଇଂରେଜ ଅମଳରେ କେମିତିକା ବନ୍ଧୁକ ଥିଲା। ଦେଖିକି ସତରେ ବହୁତ ଡର ଲାଗୁଥିଲା। ଆହୁରି ଏଠି ସବୁ ଛୋଟ ଛୋଟ ବନ୍ଧୁକ ଥିଲା ଆଉ ତା ସାଙ୍ଗରେ ତାର ଗୁଳି ସବୁ ଥିଲା। ଇଚ୍ଛା ହେଉଥିଲା ଧରିକିରି ମୋ ଶତ୍ରୁମାନଙ୍କୁ ଦେବି ଆକ୍ରମଣ କରି। ହେଲେ ଭାବିଲି, ମୋର ତ କେହି ଶତ୍ରୁ ନାହାନ୍ତି, କରିବି କାହାକୁ ଆକ୍ରମଣ? ଦେଖନ୍ତୁ, କେତେ ସାରା ବନ୍ଧୁକ ଅଛି ଏଠି। 200ରୁ ଅଧିକ ବନ୍ଧୁକ ଥିଲା ଆଣ୍ଡ ତାର ସବୁ ନମ୍ବରିଂ ଥିଲା ଆଉ ତାର କେଉଁ ବନ୍ଧୁକର କେଉଁ ଗୁଳି, ତାର ମଧ୍ୟ ତା ସାଙ୍ଗରେ ସେଟ୍ ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ଦେଖାଯାଉଛି। ତ ବାହାରକୁ ଡେରି ନକରି ପଳେଇ ଆସିଥିଲି କିଛିଟା ଭିଡ଼ିଓସ୍, ରିଲ୍ସ ବନେଇବା ପାଇଁକି। ତ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ସବୁକିଛି ମିଳିଯିବ। ବୁଲି ବୁଲି ପୁରା ଥକି ପଡ଼ିଥିଲି, ସେଥିପାଇଁ ଗଛ ଉପରେ ଯାଇ ବସି ପଡ଼ିଥିଲି। ତ ବାହାରକୁ ଆସିକିରି ଟିକେ ଫ୍ରୁଟ୍ ଖାଇବାକୁ ଇଚ୍ଛା ହେଲା, ତ ଆମେ ମିକ୍ସ ଫ୍ରୁଟ୍ ଅର୍ଡ଼ର କଲୁ। ତ ଏଠି ମଉସା ଜଣକ ବହୁତ ସୁନ୍ଦର ଭାବରେ, ଦେଖନ୍ତୁ, ମିକ୍ସ ଫ୍ରୁଟ୍ ଆମମାନଙ୍କୁ ଦେଉଛନ୍ତି ଖାଇବା ପାଇଁକି। ସେତିକିରେ ପେଟ ନ ପୁରିବାରୁ ପଳେଇଥିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ fried rice, chilli mushroom and paneer gravy. ତ ପେଟେ ଖାଇଦେଲୁ ଆମେ। ଦେନ୍ ଆମେ ହୋଟେଲକୁ ରିଟର୍ନ କରି ଆସିଲୁ। ଏଇଟା ଥିଲା କଲିକତାର ଡେ ୱାନ୍ର ଭିଡ଼ିଓ। ଯଦି ଆପଣମାନେ ଡେ ଟୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।